ହଠାତ୍ ଶାଶୁ ମାଆଙ୍କ ବାପ ଘର କ'ଣ ପାଇଁ ଗଲୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। Hello friends, welcome to my mini vlog. ମୁଁ ଏଇଠି ରେଡ଼ି ହେଇସାରିଲିଣି, ତ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଏଠି ମୋ ଯା ତାଙ୍କର ରେଡ଼ି ହେଇସାରିକି ନେଲ୍ ପଲିସ୍ ଲଗାଇବା ପାଇଁ ଭୁଲି ଯାଇଥିଲେ, ଏବେ ଲଗାଉଛନ୍ତି ନେଲ୍ ପଲିସ୍। ମା ତାଙ୍କର ଏଇଠି ଫଳମୂଳ ନେବେ ବୋଲି ମାମୁଁ ଘରକୁ ଏଠି ପ୍ୟାକିଂ କରିକି ଗଣ୍ଟି ପକାଉଛନ୍ତି ନା କ'ଣ ମା? ଠିକ୍ ଅଛି। ଆଉ ଏଠି ଆମେ 3 ଜଣ ରେଡ଼ି ହେଇସାରିଲୁଣି। ଆଉ ଏଠି ନନା ନେଇକି ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ କରୁଛନ୍ତି। ମୋ ସ୍ୱାମୀ ତାଙ୍କର ସେଠି ବସିକି ଦେଖୁଛନ୍ତି। ଏଠି ଆମେ ହେଇ ବାହାରିଲୁ ଘରୁ, କକା ଝିଆରୀ କଥା ହେଇ ହେଇକା ପହଞ୍ଚିଗଲେ ଆମେ ମାଣତ୍ରୀ ଛକ ଉପରେ। ମାଣତ୍ରୀ ଛକ ଉପରେ ମାଆଙ୍କର ଚିହ୍ନା ଦୋକାନ, ମିଠା ଦୋକାନରୁ ଆମେ ମିଠା କିଣିବୁ, କାହିଁକିନା ସେଠି ବହୁତ ଭଲ ମିଠା। ଆମେ ଯେତେବେଳେ ବି ଯାଉ, ସେଇଠୁ କିଣୁ। ଆଉ ହଠାତ୍ ଆସିକି ଏକାଥରେ ପହଞ୍ଚିଗଲୁ ମାମୁଁ ଘରେ। କାହିଁକି ଦେଖିପାରୁଥିବେ ଆପଣ, ଜାଣିପାରୁଥିବେ କ'ଣ ପାଇଁ ପହଞ୍ଚିଲୁ। କାହିଁକି ନା ମାମୁଁଙ୍କ ଘର ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ। ଆଉ ଆମେ ଠିକ୍ ଟାଇମ୍ରେ ବି ଆସିକି ପହଞ୍ଚିଗଲୁ, ଖାଇବା ଟାଇମ୍ରେ। ଏବେ ଖିଆ ଦିଆ ହେଉଛି, ଗାଁ ଲୋକ ସବୁ ଆସୁଛନ୍ତି, ମାମୁଁ ହେକା ସେପଟେ ବାଢ଼ୁଛନ୍ତି। ଏଠି ଅଜା ହେଇ ଆସିଲେଣି, କହୁଛନ୍ତି, "ଖାଇବା ସରିଗଲାଣି କି?" ଆଉ ସିଏ ଏବେ ୟଙ୍ଗ ପୁରା ଅଛନ୍ତି। ଆଉ ଏଠି ହେଲା ମୋ ନଣଦ ରାଣୀ, ଏଠି ମାଉସୀ, ଏଠି ହେଲା ମୋ ଯା। ସେମାନେ ସବୁ ଭିଡ଼ିଓରେ କ'ଣ କହୁଛନ୍ତି ଜାଣିପାରୁଥିବେ ଆପଣମାନେ। ଆଉ ମା ପୁଅଙ୍କର ଏଠି ଛେଡ଼ଖାନି ଚଲେଇଛନ୍ତି। କ'ଣ ନା ମାଇକ୍ରୋଫୋନରେ ଆନାଉନ୍ସ କରୁଛନ୍ତି, "ଖାଇବା ପାଇଁ ଆସନ୍ତୁ, ଖାଇବା ପାଇଁ ଆସନ୍ତୁ ସମସ୍ତେ।" କାହିଁକିନା ଖାଇବା ସରିଯିବ, ଆସ ଆସ ଶୀଘ୍ର ଗାଁ ଲୋକ। ଆଉ ଇଏ ହେଲା ମୋ ଜାନକୀ ମା, କାହିଁକିନା ଇଏ ସମସ୍ତଙ୍କ ଠାରୁ ଅଲଗା ଟିକେ। ସିଏ ପାନ ବନେଇବାରେ ବ୍ୟସ୍ତ, ସମସ୍ତେ ଖାଇବାରେ ବ୍ୟସ୍ତ। ଆମେ ଖାଇକି ଆସିଲା ବେଳକୁ ସେ ପାନ ବନେଇକି ରେଡ଼ି କରିଦେଇଥିବେ। ସମସ୍ତଙ୍କ ପାଟିରେ ଗୋଟେ ଗୋଟେ ପାନ ନିହାତି। ଆଉ ଏଠି ଲିପି ତାଙ୍କର ଛୁଆକୁ ଧରିକି ଖେଳୁଛନ୍ତି। ଏଠି ସବୁ ଦେଢ଼ଶୁର ମାନେ ଆମର ବସିଛନ୍ତି, ମାଉସୀ, ନଣଦ, ମାଇଁ, ମାମୁଁ ସମସ୍ତେ ଅଛନ୍ତି ଏଠି। ଆଉ ସେଠୁ ବାହାରିକି ପଳେଇ ଆସିଲୁ ହଠାତ୍ ଆମେ ମାଉସୀଙ୍କ ଘରକୁ। ଆଉ ଇଏ ହେଉଛନ୍ତି ମୋ ସାନ ଯା, ସବୁଠୁ ସାନ। ଆଉ ମାଉସୀଙ୍କ ଘର ସେଇ ମାଣତ୍ରୀ ପାଖରେ ନା, ତ ଆମେ ସେଇଠିକି ପଳେଇ ଆସିଲୁ। ଆଉ ସେଠି ଆସିକି ଟିକେ ବସିକି କଥାବାର୍ତ୍ତା ହେଲୁ। ଆଉ ତାପରେ ଲାଷ୍ଟରେ ଆମେ ସେଠି କଥାବାର୍ତ୍ତା ହେଇକି ବାହାରେ ଆସିକି ଟିକେ କଥାବାର୍ତ୍ତା ହେଇଗଲୁ। ଏଠି ଜେଜେମା ନାତୁଣୀ ତାଙ୍କର ଗେଲ ହେଉଛନ୍ତି ଟିକେ। ତ ଆମେ ଏଇଠୁ ଡାଇରେକ୍ଟ ପଳେଇବୁ ବାଲେଶ୍ୱର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।